ପାଠ ପାଇଁ ବାଜି ଲାଗୁଛି ଜୀବନ, ବହି ଖାତା ଧରି ବିପଦ ସଙ୍କୁଳ ଅବସ୍ଥାରେ ପାହାଡ଼ ଚଢ଼ୁଛନ୍ତି ପିଲା। କେତେବେଳେ ଯେ ଅଘଟଣ ଘଟିଯିବ କହିହେବନି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ପଞ୍ଚାୟତର। ଗାଁରେ ନେଟୱାର୍କ ଆସୁନଥିବା ବେଳେ ବଣ ଜଙ୍ଗଲରେ ମୋବାଇଲ ଧରି ଘୁରି ବୁଲୁଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ କିଭଳି ହାତକୁ ହାତ ଧରି ପାହାଡ଼ ଚଢ଼ୁଛନ୍ତି ପିଲା। କରୋନା ପାଇଁ ରାଜ୍ୟ ସରକାର ସ୍କୁଲ କଲେଜ ସବୁ ବନ୍ଦ ରଖିଛନ୍ତି। ଦୀର୍ଘ ମାସ ହେଲା ପିଲାଙ୍କ ପାଠପଢ଼ାରେ ଅନେକ ବାଧା ସୃଷ୍ଟି ହେଲାଣି। ଶେଷରେ ଗାଁରେ ନେଟୱାର୍କ ନ ଆସିଲେ ବି ଉଚ୍ଚ ସ୍ଥାନକୁ ଯାଇ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ହାତରେ ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ ଧରି ମେଳିମେଳି ହୋଇ ଏକାଠି ପାଠ ପଢ଼ୁଛନ୍ତି। ଆମ ଗାଁରେ ନେଟୱାର୍କ ନାହିଁ, ସେଥିପାଇଁ ଆମେ ପଢ଼ାପଢ଼ି ପାଇଁ ଅନଲାଇନ୍ରେ ପଢ଼ିବା ପାଇଁ ସୁବିଧା ମଧ୍ୟ ପାଉନୁ। ସେଥିପାଇଁ ଠାଙ୍କି ଉପରକୁ ଯାଇକି ପଢ଼ୁଛୁ। ବେଳେବେଳେ ପୁଅମାନେ ଡମେନବାଲି ଯାଇକି ପଢ଼ୁଛନ୍ତି, କିନ୍ତୁ ଆମର ଝିଅମାନଙ୍କର ଅସୁବିଧା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଗକୁ କିଛି କରିପାରିବୁନି, ଏବେ ଯଦି ଆମେ ପଢ଼ିବୁନି କହିଲେ ଆଗକୁ କୌଣସି କାର୍ଯ୍ୟ ମଧ୍ୟ କରିପାରିବୁନି। ଅନଲାଇନ୍ରେ ପଢ଼ିବା ପାଇଁ ଆମର କୌଣସି ସୁବିଧା ନାହିଁ, ଏମିତିରେ ବି କୌଣସି ପ୍ରକାର ନେଟୱାର୍କ ନାହିଁ। ପାଠ ପଢ଼ିବା ପାଇଁ ହେଲେ ଆମ ଗାଁ ପାଖାପାଖି ଗୋଟେ ପାହାଡ଼ ଅଛି ଡମେନବାଲି, ଆଉ ଏଇଠା ଆମ ଗାଁରେ ଗୋଟେ ପାଣି ଟାଙ୍କି ଅଛି, ସେ ଉପରକୁ ଯାଇକି ପାଠ ପଢ଼ିବାକୁ ପଡ଼ୁଛି। ଜୀବନକୁ ବାଜି ଲଗେଇ ଆମେ ଉପରକୁ ଚଢ଼ୁଛୁ ଆଉ ପାଠ ପଢ଼ୁଛୁ। ଯଦି ସାଙ୍ଗସାଥି ହେବୁ ନାହିଁ ତାହେଲେ ଆଉ ଟିକେ ଦୂରକୁ ଯାଇପାରୁନୁ। ସେ ଡମେନବାଲି ପାହାଡ଼କୁ ଯିବା ପାଇଁ ହେଲେ ବହୁତ ପିଲା ଦରକାର, ଆଉ ସେଠାରେ ଯାଇକି ଆମେ ପାଠ ପଢ଼ୁଛୁ। ଗାଁରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ରହିଛି, ହେଲେ ନେଟୱାର୍କ ନଥିବା କାରଣରୁ ସବୁ ଯେମିତି ଖେଳନା ପାଲଟିଛି। କିନ୍ତୁ ଶିକ୍ଷା ବାଧ୍ୟତାମୂଳକ ହୋଇଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ଗାଁ ନିକଟସ୍ଥ ଡମେନବାଲି ପାହାଡ଼ ଓ ପାଣିଟାଙ୍କି ଉପରେ ନେଟୱାର୍କ ସନ୍ଧାନ ପାଇଁ ଛାଡ଼ିଥାନ୍ତି। ଆମ କୁଟଗଡ଼ ବ୍ଲକରେ ଟୋଟାଲ ଗ୍ରାମ ପଞ୍ଚାୟତ 15 ଗୋଟି ଗ୍ରାମ ପଞ୍ଚାୟତରେ, ଘାଟି ଉପରେ 10 ଗୋଟି ଗ୍ରାମ ପଞ୍ଚାୟତରେ ଆଉ ନେଟୱାର୍କ ଟୋଟାଲ ନାହିଁ। ନେଟୱାର୍କ ନଥିବା ହେତୁ ଆଉ ଆମର ପିଲାମାନଙ୍କର ପାଠପଢ଼ା କି ବ୍ୟାଙ୍କର ସୁବିଧା ଆଉ ହେଇପାରୁନାହିଁ। ଯେଉଁ ଡେଲିଭରି ମାଆମାନଙ୍କର ଯଦି କ'ଣ ଆମ୍ବୁଲାନ୍ସକୁ ଆମେ ଯଦି କଥା ହେବୁ ତା ପାଇଁ ବି ଆମେ କିଛି ସୁବିଧା କରିପାରୁନୁ। ଏଇ କରୋନା ଭାଇରସ୍ ଯେଉଁ ହେଲା, ସରକାର ଯେଉଁ ନିୟମ କଲେ ନେଟ୍ରେ ପଢ଼ିବା ପାଇଁ, କିନ୍ତୁ ଏଥିରେ ଏ 10 ଗୋଟି ପଞ୍ଚାୟତର ପିଲାମାନେ ଯେଉଁଠି ନେଟ୍ ଲାଗୁଛି ସେଠି ପାହାଡ଼ରେ ଜଙ୍ଗଲରେ କି ପାଣି ଟାଙ୍କି ଉପରେ ଯାଇକି ପଢ଼ାପଢ଼ି କରୁଛନ୍ତି, ଯାହାଫଳରେ କେତେବେଳେ ମାନେ କୌଣସି ପ୍ରକାର ଘଟିବ ତା ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଜାଣିପାରୁନାହାନ୍ତି। ବିଶେଷ କରି ନେଟୱାର୍କ ପାଇଁ ହିଁ ସମସ୍ୟା ଅଛି। ଏ ସମସ୍ୟା ତ ବହୁବାର ଆମେ ଚେଷ୍ଟା କରିଛୁ ସରକାରଙ୍କୁ ଜଣାଇବା ପାଇଁ, ଆଉ ଗ୍ରିଭାନ୍ସରେ ମଧ୍ୟ କହିଛୁ, ହେଲେ ସୁଦ୍ଧା ଆଉ ଆଜି ପର୍ଯ୍ୟନ୍ତ ସେଇ ସମସ୍ୟାରେ ହିଁ ଆମେ ଅଛୁ। କରୋନା ପାଇଁ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ହେଲେ ଦୁର୍ଗମ ଅଞ୍ଚଳକୁ ପହଞ୍ଚୁନି ନେଟୱାର୍କ, ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି ହୋଇଛି ବାଧା, ଯାହାପାଇଁ ସରକାର କିଛି ସମାଧାନର ରାସ୍ତା କାଢ଼ିବାକୁ ଅଭିଭାବକମାନେ ନିବେଦନ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।